କଥାକାର ଅଡ଼ିଓ ବୁକ୍ସର 35ତମ ପ୍ରସ୍ତୁତି ଶ୍ରୀ ସୁରେନ୍ଦ୍ର ମହାନ୍ତିଙ୍କର କାହାଣୀ କଳିଙ୍ଗର ପ୍ରତିଶୋଧ। ସୁରେନ୍ଦ୍ର ମହାନ୍ତି କେନ୍ଦ୍ର ଓ ରାଜ୍ୟ ସାହିତ୍ୟ ଏକାଡେମୀ ପୁରସ୍କୃତ ଲେଖକ। ସେ ହେଉଛନ୍ତି ଓଡ଼ିଆ ସାହିତ୍ୟର ଏକ ଯୁଗପୁରୁଷ। ତାଙ୍କ ଜନ୍ମ କଟକ ଜିଲ୍ଲାର ପୁରୁଷୋତ୍ତମପୁରରେ 1922। ତାଙ୍କ ଲେଖନୀରୁ ଅଜସ୍ର ଲେଖା ସୃଷ୍ଟି ହୋଇଛି ସାହିତ୍ୟର ବିଭିନ୍ନ ରୂପରେଖରେ। ଗଳ୍ପ, ଉପନ୍ୟାସ, ଜୀବନୀ, ଏକାଙ୍କିକା, ନାଟକ, ସାହିତ୍ୟ ସମାଲୋଚନା ଓ ଅନେକ କିଛି ସୃଷ୍ଟି କରିଯାଇଛନ୍ତି ସେ। ଇତିହାସର ଘଟଣାକୁ ଭିତ୍ତି କରି ତାଙ୍କର ରଚନା ଏକ ସମ୍ପୂର୍ଣ୍ଣ ଭିନ୍ନ ଶ୍ରେଣୀର। ଐତିହାସିକ ଘଟଣା ଉପରେ ଆଧାରିତ ଉପନ୍ୟାସ ଓ କାହାଣୀର ପୁରୋଧା ହେଉଛନ୍ତି ଶ୍ରୀ ସୁରେନ୍ଦ୍ର ମହାନ୍ତି। ସେଥିମଧ୍ୟରୁ କିଛି ଉପନ୍ୟାସ ହେଲା ନୀଳଶୈଳ, ନୀଳାଦ୍ରି ବିଜୟ, କୃଷ୍ଣବିଣୀର ସନ୍ଧ୍ୟା ଓ ଆଜୀବକର ଅଟ୍ଟହାସ। ଏହା ବ୍ୟତୀତ ତାଙ୍କର ଅନ୍ୟ ପ୍ରଭାବଶାଳୀ ଉପନ୍ୟାସ ହେଲା ଅନ୍ଧଦିଗନ୍ତ, ଶତାବ୍ଦୀର ସୂର୍ଯ୍ୟ, କାଳାନ୍ତର ଓ ନେତି ନେତି। ଆଜିର କାହାଣୀ କଳିଙ୍ଗର ପ୍ରତିଶୋଧ ପ୍ରାଚୀନ କଳିଙ୍ଗର ଗୌରବମୟ ଇତିହାସର ଏକ ଅବିସ୍ମରଣୀୟ ଗାଥା। ଅଶୋକଙ୍କର କଳିଙ୍ଗ ଯୁଦ୍ଧ ପରେ ଆମ ରାଜ୍ୟ ଭାଙ୍ଗି ପଡ଼ିଥିଲା ଅନେକ ଲମ୍ବା ସମୟ ପାଇଁ। ସେ ବିରତି ପରେ ଆସିଲେ ମହାପରାକ୍ରମୀ ରାଜା ମହାମେଘ ବାହନ ଖାରବେଳ। ତାଙ୍କ ଜନ୍ମ ହୋଇଥିଲା ଖ୍ରୀଷ୍ଟପୂର୍ବ 209 ସାଲରେ। ତାଙ୍କ ରାଜତ୍ୱ ଥିଲା ଖ୍ରୀଷ୍ଟପୂର୍ବ 180 ଠାରୁ ଖ୍ରୀଷ୍ଟପୂର୍ବ 130 ପର୍ଯ୍ୟନ୍ତ। ଖାରବେଳଙ୍କ ସମୟର ମଗଧକୁ ପରାସ୍ତ କରିବାର ଏକ ମର୍ମସ୍ପର୍ଶୀ ଘଟଣା ସୁରେନ୍ଦ୍ର ମହାନ୍ତି ଏ କାହାଣୀରେ ବର୍ଣ୍ଣନା କରିଛନ୍ତି। ଆସନ୍ତୁ ଶୁଣିବା କଳିଙ୍ଗର ପ୍ରତିଶୋଧ। ଏଠି ଯେଉଁ ସମୟର ଘଟଣା ବିବୃତ ହେଉଛି ସେ ସମୟରେ ମଗଧ ସମ୍ରାଟ ଅଶୋକଙ୍କ ମୃତ୍ୟୁ ପରେ ବିଶାଳ ମୌର୍ଯ୍ୟ ସାମ୍ରାଜ୍ୟ ଖଣ୍ଡ ଖଣ୍ଡ ହୋଇ ଭାଙ୍ଗି ପଡ଼ୁଥିଲା। ନରହତ୍ୟା, ରକ୍ତପାତ ଓ ଆସୁରିକ ଶକ୍ତି ଉପରେ ଯେଉଁ ସାମ୍ରାଜ୍ୟ ଗଢ଼ା ହୋଇଥିଲା ତାହା ବା କେତେଦିନ ଚାଲିଥାନ୍ତା, ତାହା ବା କେତେକାଳ ତିଷ୍ଠନ୍ତା। ମୌର୍ଯ୍ୟ ସାମ୍ରାଜ୍ୟରୁ ଗୋଟିକ ପରେ ଗୋଟିଏ ହୋଇ ବିଜିତ ଅଞ୍ଚଳମାନ ସ୍ୱାଧୀନ ହୋଇଯାଉଥିଲା। ମୌର୍ଯ୍ୟବଂଶର ଶେଷ ରାଜା ବୃହଦ୍ରଥଙ୍କୁ ହତ୍ୟା କରି ସେନାପତି ପୁଷ୍ପମିତ୍ର ମଗଧ ସିଂହାସନରେ ଅଧିଷ୍ଠିତ ହୋଇଥିଲେ। ମଗଧ ସାମ୍ରାଜ୍ୟର ଏ ଦୁର୍ଦ୍ଦିନର ସୁଯୋଗ ନେଇ ଭାରତର ଉତ୍ତର ପଶ୍ଚିମ ସୀମାନ୍ତ ଆଡ଼ୁ ଗ୍ରୀକ୍ ଆଣ୍ଟିଓକ୍ସ ଭାରତ ଉପରେ ପୁଣି ଆକ୍ରମଣ ଆରମ୍ଭ କରିଦେଲେ। ବହୁ କାଳ ପୂର୍ବେ ଆଲେକ୍ଜାଣ୍ଡରଙ୍କ ସେନାପତି ସେଲ୍ୟୁକସ୍ ଉତ୍ତର ଭାରତରେ ଗ୍ରୀକ୍ ସାମ୍ରାଜ୍ୟର ପ୍ରତିଷ୍ଠା ସ୍ୱପ୍ନ ଦେଖିଥିଲେ। ମାତ୍ର ମୌର୍ଯ୍ୟ ଚନ୍ଦ୍ରଗୁପ୍ତଙ୍କ ଦ୍ୱାରା ପରାସ୍ତ ହୋଇ ଗ୍ରୀକ୍ ଶକ୍ତି ଭାରତରେ ସାମ୍ରାଜ୍ୟ ପ୍ରତିଷ୍ଠାର ଆଶା ହରାଇସାରିଥିଲା। କିନ୍ତୁ ଅଶୋକଙ୍କ ମୃତ୍ୟୁ ପରେ ମଗଧର ଆଭ୍ୟନ୍ତରୀଣ ଦୁର୍ବଳତାର ସୁଯୋଗ ନେଇ ଗ୍ରୀକ୍ମାନେ ପୁଣି ଭାରତ ଅଧିକାର ପାଇଁ ଅଭିଯାନ ଆରମ୍ଭ କରିଦେଲେ। ସେଦିନ କଳିଙ୍ଗନଗରର ଗଣସଭା ଭବନ, କଳିଙ୍ଗର ବହୁ ସାମନ୍ତ, ସେନାପତି ଓ ଜନନେତାଙ୍କ ଦ୍ୱାରା ପୂର୍ଣ୍ଣ ହୋଇଯାଇଥିଲା। କଳିଙ୍ଗନଗରର ଶ୍ରେଷ୍ଠୀ ଓ ବଣିକଙ୍କଠାରୁ ଆରମ୍ଭ କରି ସାଧାରଣ କୃଷକ ଓ ଶିଳ୍ପୀ ପର୍ଯ୍ୟନ୍ତ ସମସ୍ତେ ଗଣଭବନ ଚାରିକଡ଼େ ସମବେତ ହୋଇଥିଲେ। ମଗଧର ଦାସତ୍ୱରୁ କଳିଙ୍ଗ ପୁଣି କିପରି ସ୍ୱାଧୀନ ହେବ ସେ ଆଲୋଚନା ଦିନ ଦିନ ଧରି ଗଣସଭାରେ ଚାଲିଥିଲା। ଜଣେ ବୃଦ୍ଧ ସେନାପତି ଉଠି କହିଲେ, ହେଇ ସେଇଦିନ ପରି ମନେ ପଡ଼ୁଛି, ଆଜି ମୋତେ ଆସି 80 ବର୍ଷ ହେଲା। ଅଶୋକ ଯେତେବେଳେ କଳିଙ୍ଗ ଯୁଦ୍ଧରେ ଆସିଥିଲେ ସେତେବେଳେ ମୋର ବୟସ ଥିଲା 25। ଏଇ ଦୟାନଦୀର ପାଣି ସେଦିନ କଳିଙ୍ଗୀ ପାଇକର ରକ୍ତରେ ନାଲି ହୋଇ ଉଠିଥିଲା। କଳିଙ୍ଗର ବୀର ପାଇକ କୂଳ ସେଇ ଲଢ଼େଇରେ ମରି ଶେଷ ହୋଇଯାଇଥିଲା। ତାପରେ ଏ 55 ବର୍ଷର ପରାଧୀନତା ଭିତରେ କଳିଙ୍ଗର ଅଣ୍ଟା ଭାଙ୍ଗି ପଡ଼ିଛି। ମନରେ ବଳ ଅଛି, ହେଲେ ମଗଧକୁ ଜୟ କରିବା ପାଇଁ ମନୋବଳ ସାଙ୍ଗକୁ ଦେହବଳ କାହିଁ? ଆଉ ଜଣେ ସେନାପତି ଉଠି କହିଲେ, ମଗଧ ଜୟ ପାଇଁ ଯେ ବାହାରିଛ, ଏଣେ ତମ ଚାରିଆଡ଼େ ତ ଶତ୍ରୁ, ସମସ୍ତେ ଚାହିଁ ବସିଛନ୍ତି କଳିଙ୍ଗକୁ ଗ୍ରାସ କରିବା ପାଇଁ। ଦକ୍ଷିଣାପଥର ସାତବାହନ ସାତକର୍ଣ୍ଣୀ, କୃଷ୍ଣାକୂଳର ମୂଷିକ, ପୁଣି ବିନ୍ଧର ଅରଣ୍ୟ ଭିତରେ ରାଷ୍ଟ୍ରିକ ଓ ଭୋଜିକ ସମସ୍ତଙ୍କ ଆଖି କଳିଙ୍ଗ ଉପରେ। ତେଣେ ତମେ ପାଟଳୀପୁତ୍ରରେ ପହଞ୍ଚିଲା ବେଳକୁ ଏଣେ ତମ ଚୁଲି ଚାଳ ନଥିବ। ଏସବୁ କ'ଣ ପିଲାଖେଳ କଥା ହେଇଛି? ଏହାଙ୍କ କଥା ଓ କହିବା ଭଙ୍ଗୀରେ ଗଣସଭା ଭବନ ସମସ୍ତ ଜନତାର ଅଟ୍ଟହାସରେ ଫାଟି ପଡ଼ିଲା। ଜଣେ ଯୁବକ ଗଣସଭା ଭବନର ଗୋଟିଏ କୋଣରେ ବସି ଏ ସମସ୍ତ ଆଲୋଚନା ଶୁଣୁଥିଲେ। କଳିଙ୍ଗନଗରର ଚେଦିବଂଶୀୟ ସେ ଜଣେ ସାମନ୍ତ ପୁତ୍ର। ରୂପରେ, ବିଦ୍ୟାରେ, ସମର କୁଶଳତାରେ କେହି ତାଙ୍କର ସମକକ୍ଷ ନଥିଲେ। 15 ବର୍ଷ ବୟସ ବେଳକୁ
ସେ ଲେଖ ରୂପ ଗଣନ ବ୍ୟବହାର ଓ ବିଧି ପ୍ରଭୃତି ବିଦ୍ୟାରେ ପାରଙ୍ଗମ ହୋଇସାରିଥିଲେ। ତାଙ୍କ ନାଁ ଖାରବେଳ। ଜନତାର ଦାସତ୍ୱ ଓ କ୍ଳିବତ୍ୱ ନିପୀଡ଼ିତ ଅଟ୍ଟହାସ୍ୟ ନୀରବ ହେଲା ପରେ ସେ ଉଠି ଠିଆ ହେଲେ। ତାଙ୍କ ପ୍ରଶସ୍ତ କପଳରେ ଖଣ୍ଡାଧାର ପରି ରୁଜୁ ନାସିକାରେ ପୁଣି କୃଷ୍ଣ ଭୁର୍ଲତା ତଳେ ବୁଦ୍ଧିଦୀପ୍ତ ଦୁଇ ଆଖିରେ କଳିଙ୍ଗ ଆକାଶରେ ଏକ ନୂତନ ସୂର୍ଯ୍ୟ ଯେପରି ନୈରାଶ୍ୟ ଓ ଜଡ଼ତାର ଅନ୍ଧକାର କାଟି ଚେଇଁ ଉଠିଲା। ଖାରବେଳ କହିଲେ, ଆପଣମାନେ ପିତୃତୁଲ୍ୟ, ତେଣୁ ନମସ୍ୟ। କିନ୍ତୁ ବାର୍ଦ୍ଧକ୍ୟରେ ଆପଣମାନଙ୍କ କେବଳ ଦେହର ବଳ ଭାଙ୍ଗି ନାହିଁ, ମନର ବଳ ମଧ୍ୟ ଭାଙ୍ଗି ପଡ଼ିଛି। ଆପଣମାନେ ପଛରେ ରହି ଆମକୁ ଆଶୀର୍ବାଦ ଦିଅନ୍ତୁ, ଆମେ ଆଜି ବାହାରୁଛୁ। ସର୍ବକ୍ଷାନ୍ତକ ମହାପଦ୍ମ ନନ୍ଦଙ୍କଠାରୁ ଅଶୋକଙ୍କ ପର୍ଯ୍ୟନ୍ତ ମଗଧ କଳିଙ୍ଗ ଉପରେ ଯେଉଁ ଅତ୍ୟାଚାର କରିଆସିଛି, କଳିଙ୍ଗକୁ ତାର ପ୍ରତିଶୋଧ ନେବା ପାଇଁ ପଡ଼ିବ। ଆଜି ସେଥିପାଇଁ ସୁଯୋଗ ଆସି ପହଞ୍ଚିଛି। ଏତେବେଳେ ଆପଣମାନେ ଉତ୍ସାହ ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ, କଳିଙ୍ଗର ଲଲାଟରୁ ଦାସତ୍ୱର କଳଙ୍କ ଲିଭିଯାଉ। ଖାରବେଳଙ୍କ କଥା ଶୁଣି ଗଣସଭା ଏକ ନୂତନ ଉତ୍ତେଜନା ଓ ନୂତନ ବିକ୍ରମରେ ମାତି ଉଠିଲା। ଜୟ ଖାରବେଳଙ୍କର ଜୟ, ଜୟ କଳିଙ୍ଗର ଜୟ ନାଦରେ କଳିଙ୍ଗନଗରର ଗଣସଭା ଭବନ ମୁଖରିତ ହୋଇପଡ଼ିଲା। ସେହିଦିନ ସର୍ବସମ୍ମତିକ୍ରମେ କଳିଙ୍ଗର ନବୀନ ଅଭ୍ୟୁଦୟ ଓ ନବୀନ ଜାଗରଣରେ ଖାରବେଳ ନେତା ରୂପେ ଅଭିଷିକ୍ତ ହେଲେ। ତାର ତିନି ବର୍ଷ ପରେ କଳିଙ୍ଗନଗରର ଘରେ ଘରେ ଭଲକରି ସକାଳ ନ ହଉଣୁ କୁଳବଧୂମାନେ ପୂର୍ଣ୍ଣକୁମ୍ଭ ଓ ତୋରଣ ବସେଇ ଦେଇଛନ୍ତି। ଆଜି ମହାମେଘବାହାନ ଖାରବେଳ ଦକ୍ଷିଣାପଥ ଅଭିମୁଖେ ବିଜୟ ଅଭିଯାନରେ ବାହାରିବେ। କଳିଙ୍ଗର ଚାରିଆଡ଼ୁ ପାଇକମାନେ ଆସି କଳିଙ୍ଗନଗରରେ ଠୁଳ ହୋଇଛନ୍ତି। କଳିଙ୍ଗନଗରର ଦୁର୍ଗ ପ୍ରାଚୀର ଚୂଡ଼ାରେ ସକାଳର ଖରା ପଡ଼ିବା ସଙ୍ଗେ ସଙ୍ଗେ ମାଦଳ, ଭେରି, ତୁରି ଓ କାହାଳୀର ଶବ୍ଦରେ ଚାରିଆଡ଼େ କମ୍ପି ଉଠିଲା। କଳିଙ୍ଗନଗରର ପାଇକମାନେ ରାଜପଥ ଦୁଇକଡ଼େ ଆସି ଠିଆ ହୋଇଗଲେ। ପାଇକବଧୂମାନଙ୍କର ହୁଳୁହୁଳି ଯୁଦ୍ଧବାଦ୍ୟର ଶବ୍ଦକୁ ସୁଦ୍ଧା ବୁଡ଼େଇଦେଲା। ବୃଦ୍ଧ ପିତା ବିଦାୟୋନ୍ମୁଖ ପୁତ୍ରକୁ ପାଦ ତଳୁ ଉଠାଇ ଆଣି ତା ମୁଣ୍ଡରେ ସ୍ନେହ ଓ ଆଶୀର୍ବାଦରେ ହାତ ବୁଲାଇ ଆଣିଲେ। ଜନନୀ ଗୋଟିଏ ହାତରେ ଆଖିରୁ ଲୁହ ପୋଛି ଆର ହାତରେ ପୁତ୍ରର କପାଳରେ ସିନ୍ଦୁରର ଟିକା ପିନ୍ଧାଇ ଦେଲେ। ପାଇକବଧୂ ହସି ହସି ସ୍ୱାମୀର ଗଳାରେ ଆଶୀର୍ବାଦ ଫୁଲମାଳ ପିନ୍ଧାଇ ଦେଲେ। କ୍ରମେ ଦେଖାଗଲା ହସ୍ତିପୃଷ୍ଠରେ ଆସୀନ ଛତ୍ରଧାରୀଙ୍କ ହାତରେ କଳିଙ୍ଗର ଧର୍ମଚକ୍ର ଲାଞ୍ଛିତ ପତାକା, ତାଙ୍କ ପଛରେ ଗଜବାହିନୀ, ଗଜବାହିନୀ ପଛରେ ଏକ ସୁସଜ୍ଜିତ ରଥ ଉପରେ ମହାମେଘବାହାନ ଖାରବେଳ, ଶିରସ୍ତ୍ରାଣର ମଣିମୁକ୍ତା ଉପରେ ସୂର୍ଯ୍ୟର ଆଲୋକ ସତସତ ସୂର୍ଯ୍ୟର ଦ୍ୟୁତିରେ ଝଲମଲ ହୋଇ ଉଠୁଛି। ଖାରବେଳଙ୍କ ଦୁଇ ପାଖରେ ସେନାପତିମାନେ ଅଶ୍ୱପୃଷ୍ଠରେ ଆସୁଛନ୍ତି ଯୁଦ୍ଧବେଶରେ ସଜ୍ଜିତ ହୋଇ। ଅଶ୍ୱବାହିନୀ ପଛରେ ଆସୁଛନ୍ତି 5 ଲକ୍ଷ ପଦାତିକ ସୈନ୍ୟବାହିନୀ, ଢାଲ, ତରବାରୀ, ଧନୁ, ତୀର ଓ ତୁଣୀରରେ ସଜ୍ଜିତ ହୋଇ। ଜନନୀ ପୁତ୍ରକୁ ବିଦାୟ ଦେଇ କହିଲେ, ଧର୍ମର ଜୟ ହେଉ। କୁଳବଧୂ ସ୍ୱାମୀକୁ ବିଦାୟ ଦେଇ କହିଲେ, ପ୍ରାଣ ଦେବ ପଛେ ମାନ ଦେବ ନାହିଁ। ପିତା ପୁତ୍ରକୁ ସ୍ନେହାଶିଷ ଦେଇ କହିଲେ, କଳିଙ୍ଗର ଜୟ ହେଉ। ଏ ଯୁଦ୍ଧଯାତ୍ରା, ଏ ଉନ୍ମାଦନା, ମୁକ୍ତିର ଆକାଂକ୍ଷାର ଏ ପ୍ରଚଣ୍ଡ ପ୍ରକାଶ କଳିଙ୍ଗନଗର କେବେ ଦେଖିନଥିଲା। ସେ ବର୍ଷ ସାତବାହନ ଆନ୍ଧ୍ର ରାଜା ଶ୍ରୀ ସାତକର୍ଣ୍ଣୀ ଓ କୃଷ୍ଣକୁଳର ମୂଷିକମାନଙ୍କୁ ପରାସ୍ତ କରି ଖାରବେଳ କଳିଙ୍ଗନଗର ଫେରିଆସିଲେ। ତା ପରବର୍ଷ ପୁଣି କଳିଙ୍ଗର ଅଭିଯାନ ଆରମ୍ଭ ହେଲା ମଧ୍ୟଦେଶର ରାଷ୍ଟ୍ରିକ ଓ ଭୋଜିକମାନଙ୍କ ବିରୁଦ୍ଧରେ। ରାଷ୍ଟ୍ରିକ ଓ ଭୋଜିକମାନେ ମଧ୍ୟ ପରାସ୍ତ ହୋଇ କଳିଙ୍ଗର ଆଧିପତ୍ୟ ସ୍ୱୀକାର କଲେ। ଏହାପରେ ମହାମେଘବାହାନ ଖାରବେଳ କଳିଙ୍ଗନଗରରେ ଏକ ରାଜସୂୟ ଯଜ୍ଞ ଆରମ୍ଭ କଲେ, କଳିଙ୍ଗର ଅଭ୍ୟୁଦୟ ବିଶ୍ୱରେ ଘୋଷଣା କରିବା ପାଇଁ। ଏ ରାଜସୂୟ ଯଜ୍ଞକୁ ଆସିଲେ ଦକ୍ଷିଣାପଥ ଓ ମଧ୍ୟଦେଶର ବିଜିତ ରାଜାମାନେ ନବଜାଗ୍ରତ କଳିଙ୍ଗକୁ ଅଭିନନ୍ଦନ ଜଣାଇବା ପାଇଁ। ଏଥର କଳିଙ୍ଗ ନିରାପଦ। ଏହାପରେ ଉତ୍ତରାପଥ ଆକ୍ରମଣ କରି ମଗଧ ଜୟ କରିବାର ପଥ ନିଷ୍କଣ୍ଟକ ହୋଇଗଲା। ରାଜତ୍ୱର 8ମ ବର୍ଷରେ ଖାରବେଳ ମଗଧ ବିରୁଦ୍ଧରେ ଆରମ୍ଭ କଲେ କଳିଙ୍ଗର ବହୁ ବାଞ୍ଛିତ ଅଭିଯାନ। ମଗଧ ସାମ୍ରାଜ୍ୟର ଦ୍ୱାର ପ୍ରବେଶ ଗୋରତଗିରିଠାରେ ଏକ ଭୀଷଣ ଯୁଦ୍ଧ ହେଲା। ସେଥିରେ ଝଡ଼ ମୁହଁରେ ଶୁଖିଲା ପତ୍ର ପରି ମଗଧ ବାହିନୀ କେଉଁଆଡ଼େ ଯେ ଉଡ଼ିଗଲେ ତାର ପତ୍ତା ରହିଲା ନାହିଁ। ଗୋରତଗିରି ପରେ ରାଜଗୃହ ମଧ୍ୟ କଳିଙ୍ଗ ସେନା ଆଗରେ ତିଷ୍ଠି ପାରିଲା ନାହିଁ। ରାଜଗୃହ ଜୟ କରିବା ପରେ ଖାରବେଳ ବାହାରିଲେ ପାଟଳୀପୁତ୍ର ଅଭିମୁଖରେ। ପାଟଳୀପୁତ୍ରର ଭାଗ୍ୟାକାଶରେ ସେ ଏକ ନିରନ୍ଧ୍ର ଅନ୍ଧକାର ରାତି। ପାଟଳୀପୁତ୍ର ଉପକଣ୍ଠରେ ଖାରବେଳ ଶିବିର ପକାଇ
ଆକ୍ରମଣ ପ୍ରତୀକ୍ଷାରେ ଅପେକ୍ଷା କରି ରହିଛନ୍ତି। ତେଣେ ଡିମିଟ୍ରିୟସ୍ ଗ୍ରୀକ୍ ସୈନ୍ୟବାହିନୀ ଧରି ଜଗି ବସିଛନ୍ତି ପାଟଳୀପୁତ୍ର ଅଧିକାର ପାଇଁ। ବୃହସ୍ପତି ମିତ୍ର ପାଟଳୀ ଦୁର୍ଗ ଭିତରେ ବନ୍ଦୀ ପରି ଚରମ ମୁହୂର୍ତ୍ତର ଅପେକ୍ଷାରେ ପଡ଼ି ରହିଛନ୍ତି। ଜଣେ ସେନାପତି ବୃହସ୍ପତି ମିତ୍ରଙ୍କୁ ସମ୍ବାଦ ଦେଲେ, ମହାମେଘବାହନ ଖାରବଳ ଆପଣଙ୍କ ସହିତ ସାକ୍ଷାତ ପାଇଁ ଦୁର୍ଗ ବାହାରେ ଅପେକ୍ଷା କରିଛନ୍ତି। କିଏ ମହାମେଘବାହନ ଭାରତ ବିଜୟୀ ଖାରବଳ? ସେ ତ ଆଦେଶ ଦେଇପାରିଥାନ୍ତେ, ଆଉ ବୃହସ୍ପତି ମିତ୍ର ଆସିଥାନ୍ତେ ନତମସ୍ତକରେ ଆଦେଶ ଶିରୋଧାର୍ଯ୍ୟ କରି। ପୁଷ୍ପମିତ୍ର କହିଲେ, ତାଙ୍କୁ ସସମ୍ମାନେ ଏଠାକୁ ଘେନି ଆସ, ମୁଁ ଜାଣେ ସେ ଆସିଛନ୍ତି ମୋତେ ବନ୍ଦୀ କରିବା ପାଇଁ, ତାଙ୍କୁ ପ୍ରତିରୋଧ କରିବାର ଶକ୍ତି ଆଜି ମଗଧର ନାହିଁ। ଖାରବଳ ବୃହସ୍ପତି ମିତ୍ରଙ୍କ କକ୍ଷରେ ପ୍ରବେଶ କଲା ମାତ୍ରେ ବୃହସ୍ପତି ମିତ୍ର ମଗଧର ରାଜମୁକୁଟ ଖାରବଳଙ୍କ ପାଦ ତଳେ ସମର୍ପଣ କରି କହିଲେ, ମୁଁ ଜାଣେ ମହାପଦ୍ମନନ୍ଦଙ୍କ ଠାରୁ ଅଶୋକଙ୍କ ପର୍ଯ୍ୟନ୍ତ ମଗଧର ସବୁ ଅବିଚାର ସବୁ ଅତ୍ୟାଚାରର ପ୍ରତିଶୋଧ ପାଇଁ ଆପଣ ଆଜି ମଗଧ ଅଭିଯାନରେ ଆସିଛନ୍ତି। ମଗଧ ହାରିଛି, କଳିଙ୍ଗ ଜିତିଛି, ଆପଣ ମୋତେ ବନ୍ଦୀ କରିପାରନ୍ତି। ଖାରବେଳ ସ୍ମିତ ହସି କହିଲେ, ମଗଧରାଜ, କଳିଙ୍ଗ ଏଡ଼େ ନୀଚ ସୁବିଧାବାଦୀ ଓ ଦୁର୍ବଳ ନୁହେଁ ଯେ ଆଜି ଡିମିଟ୍ରିୟସ୍ର ସୁଯୋଗ ନେଇ କଳିଙ୍ଗ ମଗଧ ଆକ୍ରମଣ କରିବ। ତାପରେ ବୃହସ୍ପତି ମିତ୍ରଙ୍କ ମୁଣ୍ଡରେ ରାଜମୁକୁଟ ପିନ୍ଧାଇ ପୁଣି ତାଙ୍କ ହାତରେ ନିଜର ତରବାରେ ଦେଇ ଖାରବେଳ କହିଲେ, ଭାରତର ଶତ୍ରୁ ଆଜି ଗ୍ରୀକ୍ ଡିମିଟ୍ରିୟସ୍, ଭାରତରେ ପୁଣି ସେ ଗ୍ରୀକ୍ ସାମ୍ରାଜ୍ୟର ପ୍ରତିଷ୍ଠାର ସ୍ୱପ୍ନ ଦେଖୁଛି। ଭାରତର ସ୍ୱାଧୀନତା ଭାରତର ମାନଠାରୁ କଳିଙ୍ଗର ମାନ ଅପମାନ ବଡ଼ ନୁହେଁ। ଭାରତର ସ୍ୱାର୍ଥ ପାଇଁ କଳିଙ୍ଗ ଅକାତରରେ ଆତ୍ମଦାନ କରିପାରେ। ଆପଣ ନିଶ୍ଚିନ୍ତ ରୁହନ୍ତୁ ମଗଧରାଜ, ଡିମିଟ୍ରିୟସ୍କୁ ଭାରତ ଭୂମିରୁ ଦୂର ନ କରିବା ପର୍ଯ୍ୟନ୍ତ କଳିଙ୍ଗ ମଗଧ ଆକ୍ରମଣ କରିବ ନାହିଁ। ବିସ୍ମୟରେ ବୃହସ୍ପତି ମିତ୍ର ହତବାକ ହୋଇଗଲେ। ସେଥର ଡିମିଟ୍ରିୟସ୍କୁ ପରାସ୍ତ କରି ଗ୍ରୀକ୍ ଆକ୍ରମଣରୁ ଉତ୍ତର ଭାରତକୁ ସମ୍ପୂର୍ଣ୍ଣ ନିରାପଦ ରଖି ଖାରବେଳ କଳିଙ୍ଗ ଫେରିଆସିଲେ। ତାର ପୁଣି 3 ବର୍ଷ ପରେ ଖାରବେଳ ମଗଧ ଅଭିଯାନରେ ବୃହସ୍ପତି ମିତ୍ରଙ୍କୁ ସମ୍ପୂର୍ଣ୍ଣ ରୂପେ ପରାସ୍ତ କରିଥିଲେ। ବହୁ ବର୍ଷ ପୂର୍ବେ ମଗଧରାଜ ମହାପଦ୍ମନନ୍ଦ କଳିଙ୍ଗର ଇଷ୍ଟଦେବ କଳିଙ୍ଗ ଜିନ୍ଙ୍କୁ କଳିଙ୍ଗ ଅଧିକାର ପରେ ମଗଧ ଘେନି ଯାଇଥିଲେ। ଖାରବେଳ ମଗଧ ବିଜୟ ପରେ କଳିଙ୍ଗର ସେହି ଇଷ୍ଟଦେବ କଳିଙ୍ଗ ଜିନ୍ଙ୍କୁ କଳିଙ୍ଗ ଫେରାଇ ଆଣି ଖଣ୍ଡଗିରିର ଏକ ଗୁହା ମନ୍ଦିରରେ ପୁଣି ପ୍ରତିଷ୍ଠିତ କରାଇଥିଲେ। କଳିଙ୍ଗର ଇତିହାସରେ ସେ ଆଉ ଗୋଟିଏ ଦିନ, ସେଦିନ ଯେପରିକି କୁରୁସଭା ତଳେ ଲାଞ୍ଛିତା ଦ୍ରୌପଦୀର ପୁଣି ଥରେ ବେଣୀବନ୍ଧନ ହୋଇଥିଲା, ଖଣ୍ଡଗିରିର ମଞ୍ଚପୁରୀ ଗୁହାରେ ଆଜି ସୁଦ୍ଧା କଳିଙ୍ଗ ଜିନ୍ଙ୍କ ସେ ପବିତ୍ର ପୀଠ ରହିଛି। ସେ ପୀଠ ଦେହରେ କଳିଙ୍ଗ ଜିନ୍ଙ୍କ ମୂର୍ତ୍ତି ସହିତ ଖାରବେଳଙ୍କର କଳିଙ୍ଗ ପ୍ରତ୍ୟାବର୍ତ୍ତନର ଚିତ୍ର ଆଜି ସୁଦ୍ଧା ଉତ୍କୀର୍ଣ୍ଣ ହୋଇରହିଛି। କଳିଙ୍ଗ ଜିନ୍ଙ୍କ ପ୍ରତ୍ୟାବର୍ତ୍ତନର ସେହି ପାଷାଣା ଚିତ୍ରରେ ଏବେ ସୁଦ୍ଧା କଳିଙ୍ଗର ମର୍ମବାଣୀ ପ୍ରଚ୍ଛନ୍ନ ହୋଇ ରହିଛି। ବିଶ୍ୱର କଲ୍ୟାଣ ପାଇଁ ଯିଏ କଳିଙ୍ଗ ଆତ୍ମଦାନ ଦେଇପାରେ ସେ କଳିଙ୍ଗର ମୃତ୍ୟୁ ନାହିଁ, ସତଲାଞ୍ଛନା ଓ ପରାଜୟ ଭିତରେ ସୁଦ୍ଧା ସେ କଳିଙ୍ଗର ଅଭ୍ୟୁଦୟ ହେବ। ଆପଣ କେବେ ଚେଷ୍ଟା କଲେ ଦେଖିବେ, ଆପଣ କେବେ ଚେଷ୍ଟା କଲେ ଖଣ୍ଡଗିରିର ନିର୍ଜନ ଗୁହା ଭିତରେ ତାର ପ୍ରତିଧ୍ୱନି ହୁଏତ ଶୁଣିପାରିବେ।